ଭାରତ ମାତାର ସନ୍ତାନ ଆମେରେ, ଗର୍ବରେ ଜାତୀୟ ସଙ୍ଗୀତ ଗାଇରେ। ଅଗଷ୍ଟ 15 ପାଳିବା ମିଶିକି, ସେ ବୀର ପୁତ୍ରଙ୍କୁ ମନେ ପକାଇରେ। ହିନ୍ଦୁ ମୁସଲିମ ଶିଖ ଇସାଇ ସବୁ ତ ଭାରତ ମାଆର ପୁଅରେ। ତିରଙ୍ଗା ଆମର ଜାତୀୟ ପତାକା, ସଭିଏଁ ମିଶିକି ସମ୍ମାନ ଦେବାରେ। 200 ବରଷ ଭାରତ ମାତାକୁ ଇଂରେଜ ନେଇ ତା ହାତ କବଳରେ, ଲାଠି ଚାବୁକ ଆଉ ଗୋଇଠା ମାଡ଼ରେ ଶାସନ କରିଛି ତା ମନ ଇଚ୍ଛାରେ। ଗାନ୍ଧୀ ଗୋପବନ୍ଧୁ ନେତାଜୀ ବଲ୍ଲଭ ଲଢ଼ୁଥିଲେ ଆମ ଭାରତ ପାଇଁରେ। ଗାନ୍ଧୀ ଗୋପବନ୍ଧୁ ନେତାଜୀ ସୁଭାଷ ଲଢ଼ୁଥିଲେ ଆମ ଭାରତ ପାଇଁରେ। ବୀରପୁତ୍ରମାନେ ବଳିଦାନ ଦେଇ ଅମର ହୋଇଛନ୍ତି ଏ ଦେଶ ମାଟିରେ। ସମସ୍ତଙ୍କ ଚେଷ୍ଟା ଏକତା ବଳରେ, ଇଂରେଜମାନଙ୍କୁ ତଡ଼ିଏ ମାଟିରେ। ଶଙ୍ଖନାଦ ଆଉ ଘଣ୍ଟା ଶବଦରେ, ତିରଙ୍ଗା ଉଡ଼ାଇ ଏ ଦେଶ ମାଟିରେ। 1947 ଅଗଷ୍ଟ 15 ଆମ ଭାରତ ମାଆ ସ୍ୱାଧୀନ ହେଲାରେ। 1947 ଅଗଷ୍ଟ 15 ଆମ ଭାରତ ମାଆ ସ୍ୱାଧୀନ ହେଲାରେ। ଏହି ଦିବସଟିକୁ ମନେ ରଖିବାକୁ ପ୍ରତିବର୍ଷ ପାଳନ୍ତି ସ୍ୱାଧୀନତା ଦିବସରେ। ଜୟ ଭାରତ ମାତା, ଜୟ ହିନ୍ଦ।